ଆଜିର ଚର୍ଚ୍ଚା ରହିଛି ପିଲାମାନେ ସମ୍ବଳ। ଆମେ ଆମର ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟବହାର କରୁଥିବା ଜିନିଷଗୁଡ଼ିକୁ ସମ୍ବଳ କୁହାଯାଏ। ଯଥା କାଠରୁ ଘର, ମୃତ୍ତିକା ଇତ୍ୟାଦି। ସମ୍ବଳ ଯଥା ତିନି ପ୍ରକାରର: ପ୍ରାକୃତିକ, ମାନବକୃତ ଓ ମାନବ। ଆମେ ଆମର ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ ଜିନିଷ ପ୍ରକୃତିଠାରୁ ପାଇଥାଉ ସେହି ଜିନିଷକୁ ପ୍ରାକୃତିକ ସମ୍ବଳ କୁହାଯାଏ, କିମ୍ବା ଆମେ ଯେଉଁ ସମ୍ବଳ ପ୍ରକୃତିଠାରୁ ପାଇଥାଉ ସେହି ସମ୍ବଳକୁ ପ୍ରାକୃତିକ ସମ୍ବଳ କୁହାଯାଏ। ପ୍ରାକୃତିକ ସମ୍ବଳ ଯଥା ଦୁଇ ପ୍ରକାରର: ପ୍ରାକୃତିକ ସମ୍ବଳ, ପ୍ରକୃତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ। ଯେଉଁ ସମ୍ବଳଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଯେପରି ସମୁଦ୍ର ପତନରେ ଥିବା ଖଣିଜ ଦ୍ରବ୍ୟ। ଯେଉଁ ସମ୍ବଳଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିଛି ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ, ଯଥା ବାୟୁ, ମୃତ୍ତିକା, କାଠ ଇତ୍ୟାଦି। ଏହା ହେଉଛି ପ୍ରକୃତ ସମ୍ବଳ ଏବଂ ଏହା ହେଉଛି ପ୍ରଚ୍ଛନ୍ନ ସମ୍ବଳ। ଉତ୍ପତ୍ତି ଦୃଷ୍ଟିରୁ ସମୁଦ୍ର ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ଜୈବ, ଅଜୈବ। ଚୌକି, ଟେବୁଲ ଇତ୍ୟାଦି ଅଜୈବ ଏବଂ ବୃକ୍ଷ, ମାନବ, ଝିରିପିଟି, ଜୀବନ୍ତ ବା ପ୍ରାଣୀଗୁଡ଼ିକ ହେଉଛନ୍ତି ଜୈବ ସମ୍ବଳ ଏବଂ ଯାହାର ଜୀବନ ନାହିଁ ବା ନିର୍ଜୀବ ଅଟନ୍ତି ସେଗୁଡ଼ିକ ଅଜୈବ ସମ୍ବଳ ଅଟନ୍ତି। ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସମ୍ବଳ ଦୁଇ ପ୍ରକାରର: ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟ ଯଥା ସୂର୍ଯ୍ୟାଲୋକ, ଜଳ, ବାୟୁ, ପ୍ଲାଷ୍ଟିକ। ବଣ୍ଟନ ଦୃଷ୍ଟିରୁ ସମ୍ବଳ ଦୁଇ ପ୍ରକାରର: ସର୍ବବ୍ୟାପୀ ସମ୍ବଳ ଓ ସ୍ଥାନୀୟ ସମ୍ବଳ। କେତେକ ସମ୍ବଳ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଥିପାଇଁ ଏଗୁଡ଼ିକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କିମ୍ବା ସ୍ଥାନରେ ମିଳିଥାଏ ସେହି ସମ୍ବଳକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଯେପରି ଜଳ, ସୁନା, ରୂପା, ପେଟ୍ରୋଲ ଇତ୍ୟାଦି ମିଳିଥାଏ। ମଣିଷ ପ୍ରକୃତିକୁ ନେଇ ପ୍ରକୃତିର ପରିବର୍ତ୍ତନ ଆଣି ଯେଉଁ ନୂତନ ସମ୍ବଳ ଗଠିତ ହୁଏ ତାହା ମଣିଷର ଜ୍ଞାନ ଓ କୌଶଳ ପାଇଁ ଏହା ଗଠନ ହୋଇଥିବା ଯୋଗୁଁ ଏହାକୁ ମାନବକୃତ ସମ୍ବଳ କୁହାଯାଏ। ମାନବକୃତ ସମ୍ବଳ ଯଥା ଘର, ଗୋଲ୍ଡ, ସିଲଭର, ଆଇରନ୍। ଧରଣୀୟ ବିକାଶ ସମ୍ବଳ ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧରଣୀୟ ବିକାଶ କୁହାଯାଏ। ମଣିଷ ପାଖରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିଲେ ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳମାନ ସୃଷ୍ଟି କରିପାରେ। ଏଥିପାଇଁ ମଣିଷ ଏକ ସ୍ୱତନ୍ତ୍ର ସମ୍ବଳ ଶ୍ରେଣୀଭୁକ୍ତ। ଲୋକମାନେ ନିଜେ ହିଁ ମାନବ ସମ୍ବଳ ଅଟନ୍ତି ବା ଲୋକମାନେ ହିଁ ମାନବ ସମ୍ବଳ ଅଟନ୍ତି।